ପ୍ରହସନ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଘରୋଇ ମେଡିକାଲ ଯାଇ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ରୋଗୀ, ନିରାଶ ହୋଇ ଛତିଶଗଡ଼ ମୁହାଁ ଓଡ଼ିଶାର କର୍କଟ ରୋଗୀ। କାମ ଦେଉନି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଓଡ଼ିଶାରେ ସ୍ୱାସ୍ଥ୍ୟ ସୁବିଧା ନ ପାଇ ପଡ଼ୋଶୀ ରାଜ୍ୟ ମୁହାଁ ହେଉଛନ୍ତି ଓଡ଼ିଶାର ରୋଗୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ କୁଚାଡ଼େଗାର ଗାଁରୁ ଆସିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବାସ୍ତବ ଚିତ୍ର। କୁଚାଡ଼େଗାର ଗାଁର 55 ବର୍ଷୀୟ ମହିଳା ଚନ୍ଦ୍ରକାନ୍ତି ନାୟକ ସ୍ତନ କର୍କଟ ରୋଗରେ ପୀଡ଼ିତ। ସେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ କିଛିଦିନ ଆଗରୁ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଛି ବିଜୁ ସ୍ମାର୍ଟ କାର୍ଡ, ଯାହାକୁ ନେଇ ଚନ୍ଦ୍ରକାନ୍ତି ରାଜଧାନୀର ଏକ ଘରୋଇ ହସ୍ପିଟାଲକୁ ଆସିଥିବା ବେଳେ ଚିକିତ୍ସା ନ ପାଇ ତାଙ୍କୁ ଫେରିବାକୁ ପଡ଼ିଛି। ବର୍ତ୍ତମାନ ଛତିଶଗଡ଼ର ଏକ ହସ୍ପିଟାଲରେ ଚନ୍ଦ୍ରକାନ୍ତି ଚିକିତ୍ସିତ ହେଉଛନ୍ତି। କାର୍ଡ ଦେଖାଏ ତାହେଲେ ସବ ଟେଷ୍ଟ ହେଉନେ କି ବାଦ ମେ କାର୍ଡ ଜମା ହବ ବୋଲ ଡକ୍ଟର ତ ସବ ଟେଷ୍ଟ ହୋ ଗୟା ହେ ଆଉ ବୁଲାଏ ହେ ଡାକ୍ଟର ତ ଅବ ଯାଏଙ୍ଗେ ହମ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସେବା ଯୋଗାଇ ଦେବା ଭଳି ବ୍ୟବସ୍ଥା ରହିଛି। ଏହି ଯୋଜନାରେ ରାଜ୍ୟର ନାମିଦାମୀ ଘରୋଇ ଡାକ୍ତରଖାନାଗୁଡ଼ିକୁ ମଧ୍ୟ ସାମିଲ କରାଯାଇଛି। ହେଲେ ରାଜ୍ୟ ସରକାରଙ୍କ ଏହି ଯୋଜନା କେତେ ସଫଳ ରୂପାୟନ ହେଉଛି ଚନ୍ଦ୍ରକାନ୍ତିଙ୍କ କ୍ଷେତ୍ରରେ ତାହା ଜଳଜଳ ହୋଇ ଜଣାପଡ଼ୁଛି। ଅସୁବିଧା କହିଲେ ସାର୍ କି ସେଠି କାର୍ଡକୁ ମୁଁ କହିଲି କି ମାନେ ଏଇ କାର୍ଡ଼ରେ ଏମିତି ଏମିତି ସିଡ଼ମୋ ରେଫର କରିକି ପଠାଇଛନ୍ତି ବୋଲେ ସେଠି ମାନେ ଫ୍ରି ହେବା କହିଗଲା କହିଛନ୍ତି ବୋଲେ ଏଇଟା ଫ୍ରି ହେବା କଥା କହିଲି। ତାପରେ ସେ କହିଲେ କି ମାନେ ଏ ଫ୍ରିରେ ତ ମାନେ ଏତିକି ଜିନିଷଟା ହେବା କହିକି ସରକାର ଗାଇଡ଼ଲାଇନ୍ ଦେଇଛନ୍ତି, ତେବେ ଏତିକି ଦୂରିଆ ଟେଷ୍ଟ ଫେଷ୍ଟ କର, ତାପରେ ରୋଗ ଜଣାପଡ଼ିଲେ ପୁଣି ଫେର ଇଲାଜ ହେବ କହିକି କହିଲେ। ତାପରେ ଏମିତି ଆସିକି ଆମେ ସିଡ଼ିଏମ୍ଓ ପାଖେ କହିଲୁ କି ସାର୍ କାର୍ଡ଼ରେ ତ ଆପଣ କହିଥିଲେ କି ଫ୍ରିତେ ହେବ କହିକି, ପୁଣି ଏମିତି ଏମିତି କହୁଛନ୍ତି କହିକି କହିଲୁ। ସିଡ଼ିଏମ୍ଓ ସାର୍ ଆସିକି ଆମ ଘରକୁ କି ଏ ତ ଫ୍ରିରେ ହେବ ଏମିତି ଏମିତି ହେବ କହିକି ନିଜେ ଆସିକି କହିସାରିଛନ୍ତି। ଖାଲି ଚନ୍ଦ୍ରକାନ୍ତି କାହିଁକି, ପୂର୍ବରୁ ମଲାଲୋକ ନାଁରେ ବିଜୁ ସ୍ମାର୍ଟ କାର୍ଡ ଇସ୍ୟୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତି ପଦାରେ ପଡ଼ିଛି। ରାଜ୍ୟ ସରକାର ଗରିବଙ୍କୁ ସ୍ୱାସ୍ଥ୍ୟ ସେବାର ମିଛ ପ୍ରତିଶ୍ରୁତି ଦେଇ ଭୂଆଁ ବୁଲାଉଥିବା ବେଳେ ଗରିବ ଲୋକଟିଏ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛି। କିଛି ଦିନ ହେବ ଆରମ୍ଭ ହୋଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ହେଲେ ଏହି ଯୋଜନାର ଆରମ୍ଭ ହେବା ପରେ ମାଳମାଳ ଅଭିଯୋଗ ସାମ୍ନାକୁ ଆସୁଛି। କିଭଳି ଲୋକେ ସ୍ମାର୍ଟ କାର୍ଡ଼ଟିଏ ଧରି ହଇରାଣ ହେଉଛନ୍ତି ତା'ର ଉଦାହରଣ ଦେଖିବାକୁ ମିଳିଛି ହେମଗିରି ବ୍ଲକରେ। ହେମଗିରି ବ୍ଲକର କୁଚାଡ଼େଗା ଗାଁର ଚନ୍ଦ୍ରକାନ୍ତି ନାୟକ ସୁନ୍ଦରଗଡ଼ରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ ସ୍ମାର୍ଟ କାର୍ଡ଼ ଧରି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ସେବା ମିଳିପାରିନଥିଲା, ଚିକିତ୍ସା ହୋଇପାରିନଥିଲା। ତେବେ ଏହି ସ୍ୱାସ୍ଥ୍ୟ କାର୍ଡ଼ କେଉଁ କାମର, କେବଳ ଦଳୀୟ ପ୍ରଚାର ପ୍ରସାର ପାଇଁ ଏହି କାର୍ଡ଼ ୟୁଜ୍ କରାଯାଉଛି କି, ଏ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକ, ଅର୍ଗସ ନ୍ୟୁଜ୍।